ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ସୁସ୍ଥ ରହିବାର କେତେ ଗୁଡ଼ିଏ ହେଲ୍ଥ ଟିପ୍ସ। ଯେଉଁ ସ୍ତ୍ରୀ ଲୋକ ଶୋଇବା ପୂର୍ବରୁ ପାଦ ତଳେ ତେଲ ମାଲିସ କରିଥାଏ, ତାକୁ କୌଣସି ବି ବଡ଼ ରୋଗ ଛୁଇଁ ପାରିନଥାଏ। ତା'ର ଆଖିର ଆଲୋକ ଅଧିକ ହୋଇଥାଏ ଏବଂ ଦିମାଗ ତେଜ ହୋଇଥାଏ। ଯେଉଁ ଲୋକ ଶୋଇବା ପୂର୍ବରୁ ମୁହଁ ଧୋଇନଥାଏ, ସିଏ ଶୀଘ୍ର ବୃଦ୍ଧ ହୋଇଥାଏ, କାହିଁକି ନା ରାତିରେ ଶୋଇବା ସମୟରେ ମୁହଁ ନ ଧୋଇବା କାରଣରୁ ମୁହଁରେ ଶୀଘ୍ର କୁଞ୍ଚନ ପଡ଼ିଯାଇଥାଏ। ତେଣୁ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ମୁହଁ ଧୋଇକି ଶୋଇବା ଉଚିତ, ଯେଉଁଥିପାଇଁ ଚେହେରା ଖରାପ ହେବନି। କେବେ ବି ଓଲଟା ମୁହଁ କରିକି ଶୁଅନ୍ତୁ ନାହିଁ, କାରଣ ଏମିତି ଶୋଇଲେ ସିଧା ହାର୍ଟରେ ପ୍ରଭାବ ପଡ଼ିଥାଏ ଏବଂ ଖାଦ୍ୟ ଭଲ ଭାବରେ ହଜମ ହୋଇନଥାଏ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣିରେ 10ରୁ 12ଟା କିସମିସ୍ ଭିଜାଇ ଦିଅନ୍ତୁ। ତା ପରଦିନ ସକାଳୁ ଉଠିକି ସେହି ପାଣିକୁ ପିଅନ୍ତୁ ଏବଂ କିସମିସ୍କୁ ଖାଆନ୍ତୁ। ପ୍ରତିଦିନ ଏହାକୁ ସେବନ କଲେ ଲିଭର ନ୍ୟାଚୁରାଲ୍ ଉପାୟରେ ସଫା ହୋଇଯାଏ ଏବଂ ଶରୀରରେ ଥିବା ଏକ୍ସଟ୍ରା ଫ୍ୟାଟ୍ କମିବାକୁ ଲାଗିଥାଏ। ରକ୍ତର କେବେ କମି ହୋଇନଥାଏ। କୋବି ତରକାରୀ କରିବା ସମୟରେ ଯଦି ସେଥିରେ ରୁଟିର ଛୋଟ ଛୋଟ ଖଣ୍ଡ ପକାଇ ଦିଆଯାଏ, ତାହେଲେ ପୁରା ଘରେ କୋବିର ସ୍ମେଲ୍ ଖେଳିବ ନାହିଁ। ପିତା ବାଦାମ ନଜରକୁ କମଜୋର କରିଦେଇଥାଏ। ଗର୍ଭବତୀ ମହିଳାଙ୍କ ପାଇଁ ନାସପାତିର ସେବନ ଅମୃତ ସମାନ ହୋଇଥାଏ। ତେଣୁ ଗର୍ଭବତୀ ମହିଳାମାନେ ନାସପାତିର ସେବନ କରିବା ଉଚିତ। ଆୟୁର୍ବେଦ ଅନୁସାରେ ଯେଉଁ ବ୍ୟକ୍ତି ବସିକି ଧୀରେ ଧୀରେ ପାଣି ପିଇଥାଏ, ତାକୁ କେବେ ବି ପେଟ ରୋଗ, କିଡ଼ନୀ ରୋଗ ଏବଂ ହାର୍ଟ ଭଳି ରୋଗ ହୋଇନଥାଏ। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିବା ପରେ ତୁରନ୍ତ କିମ୍ବା ପିଇବା ପୂର୍ବରୁ ଚୁଇଙ୍ଗମ୍ ଖାଆନ୍ତୁ ନାହିଁ, କାରଣ ଏଇ ଦୁଇ ଜିନିଷ ମିଶିଗଲେ ସାଇନାଇଡ଼୍ ବନିଯାଏ, ଯାହାକି ବିଷ ସମାନ ହୋଇଥାଏ। ଯେଉଁମାନଙ୍କର ପାଇଲ୍ ସମସ୍ୟା ହୋଇଥାଏ, ସେମାନେ ଗୁଡ଼କୁ ସରବତ କରିକି ପିଅନ୍ତୁ। ଏହି ସମସ୍ୟା ଦୂର ହୋଇଯିବ। ରାତ୍ରି ସମୟରେ ଚାରୋଟି ବାଦାମ ଖାଇକି ଶୋଇଲେ ଚେହେରାର ସ୍କିନ୍ରେ ଚମକ ଆସିଥାଏ ଏବଂ ସଫା ହୋଇଥାଏ। ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ରୋକିବା ପାଇଁ ଲିମ୍ବ ପତ୍ରର ତେଲ ଆଣ୍ଠୁ ଗଣ୍ଠିରେ ମାଲିସ କରନ୍ତୁ। ଦାନ୍ତ ଯନ୍ତ୍ରଣା ଯଦି ଆରମ୍ଭ ହୋଇଯାଏ, ତାହେଲେ ଦାନ୍ତରେ ଲବଙ୍ଗ ରଖିଦିଅନ୍ତୁ। ଦାନ୍ତର ଯନ୍ତ୍ରଣା ଧୀରେ ଧୀରେ କମିଯିବ। ପାଦରେ ତେଲ ଲଗେଇକି ଶୋଇଲେ ଦିମାଗ ତେଜ ହୋଇଥାଏ। ପାଣି ପିଇକି ତୁରନ୍ତ ଶୋଇପଡ଼ିଲେ ଆପଣଙ୍କ ଦିମାଗକୁ କ୍ଷତି ପହଞ୍ଚାଇଥାଏ। ଯଦି ହାତରେ ଅଲିଭ୍ ତେଲ ଲଗାନ୍ତି, ତାହେଲେ ହାତ ପୁରା ନରମ ହୋଇଥାଏ। ଅଲିଭ୍ ତେଲ ମୋଟାପାରୁ ବଞ୍ଚେଇବାର ବହୁତ ଫାଇଦା ହୋଇଥାଏ। ଅଲିଭ୍ ତେଲ ଦୁନିଆରେ ଏମିତି ଗୋଟେ ତେଲ, ଯେଉଁଟାକି ଚର୍ବିରେ ବଦଳି ନଥାଏ। ରୋଷେଇ ଘରକୁ ଗଲେ ନାକରେ ଘିଅ କିମ୍ବା ସୋରିଷ ତେଲ ଲଗାନ୍ତୁ। ଏଥିରେ ମୁଣ୍ଡ ଏବଂ ଫୁସ୍ଫୁସ୍ ସୁସ୍ଥ ରହିଥାଏ। ଆୟୁର୍ବେଦ ଅନୁସାରେ ଶରୀରରେ ତେଲ ମାଲିସ ସବୁବେଳେ ଗାଧୋଇବା ପୂର୍ବରୁ କରିବା କଥା। ତେଲ ମାଲିସ ଏବଂ ଗାଧୋଇବା ଭିତରେ ଟିକିଏ ଅନ୍ତର ରଖିବା ଆବଶ୍ୟକ। ପେଟରେ କୌଣସି ପ୍ରକାର ସମସ୍ୟା ହେଲେ କେବେ ବି ଲେମ୍ବୁ ପାଣି ପିଇବା କଥା ନୁହେଁ। ଏଥିରେ ମହଜୁଦ ହୋଇକି ଥିବା ଏସିଡ୍ ପେଟରେ ଘା ହେବାର ଆଶଙ୍କା ସୃଷ୍ଟି କରିଥାଏ, ଯାହାଦ୍ୱାରା ପେଟ ପୋଡ଼ିବା, ପେଟ ଯନ୍ତ୍ରଣା ହେବା ଆରମ୍ଭ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର।